लाड मामू तू तो सब वीडियो रे ठीक के बनिस थाए ए वीडियो ने कोन सिखके बा किंथो असी कइल ना ना वीडियो रे किछ सिखि आइछ नै आ ए परा मद दुकान रे केमति किणा बिका हुए ता ऊपर ओटा कॉमेडी मदुआ जो न मदुआ मदंग ऊपर कॉमेडी तोर दे शिकार अछि तू जाय स्कूल ए सिकुन ट्यूशन ए सिकुन ए वीडियो रे सिकिबो तू दुष्ट कोटी कर चल ସକାଳୁ ଜମା ପିଏନି ମୋ ପେଟ ଗ୍ୟାସ ହେଇଗଲା ଶଳା ମଦୁଆଟା ଆଉ ଭାଇ ଶୁଣିଲ ଟିକେ ପୁଣି କଣ ହେଲା ତୋର ଏ ଚୋରାରେ କୋଉଠି ମଦ ମିଳିବନି ଆଜି ଆରେ ମତେ ସେ ଚୋରା ମଦ ବିଷୟରେ ଜଣା ନାହିଁ କିନ୍ତୁ ଆମର ସେ ସାହୁ ବାବୁ ସିଏ ଆଗରେ ଗୋଟେ ନୂଆ ମଦ ଦୋକାନଟେ ଖୋଲିଛନ୍ତି ଆଜି ତତେ ମଦ ତ ମିଳିବନି କିନ୍ତୁ କାଲି ତତେ ମିଳିବ ହେଲା ଛାଡ ଆଉ ଦେଖିବା କୋଉଠି ପଲିଥିନ ଫଲିଥିନ ଚାଉଳି ମାଲ କୋଉଠି ମାରିଦେବା ଦେଖିକି ଆଉ ବାବୁ ମଦ ଦୋକାନ ପାଇଁ ତ ଏତେ ଟଙ୍କା ଖର୍ଚ୍ଚ କଲେ ଲୁହା ଜାଲିଟା ଲଗେଇଥିଲେ କ'ଣ ଅସୁବିଧା ହେଇଥାନ୍ତା କାଳେ କି ପଶିଯିବ ସୁଟିଂ ହଉଛି ଜାଲି ଲଗେଇଲେ ମୁଁ କେତେ କାଜେ ଏଠି କାଇଁ ଭଲଟା କରୁଛ ଆର ବଡ ଛକରେ ବିରଟ ଟକ୍ଟା ଓଲଟି ପଡ଼ିଛି ଆରେ ଜଲ୍ଦି ଯାଉ ନହେଲେ ଲୋକ ଗୋଟେ ଗାଟେକି ନେଇଯିବେ ମିଛରେ କହୁଥିଲି ମତେ ଭାଇ ଲୋକ ଗହଳି ପସନ୍ଦ ନୁହଁ ନା ସେଇଥିପାଇଁ ଭାଇ ମିଛରେ କହିଥିଲି ଯେ ଛାଡ଼ କାଉଣ୍ଟର ତ ବାଙ୍କା ହେଇଗଲାଣି ଲିପ୍ଟଟା ଦେଇଦିଅ ଆଉ କଣ ସବୁ ଭଲ ଅଛନ୍ତି ହଁ ଭଲ ଗୋଟେ ଅଫିସର ଚଏସ୍ରେ ଗୋଟେ ନିପ୍ଟା ଦିଅନ୍ତୁ ଆଜ୍ଞା ଭାଇନା ଯଦି କିଛି ମାଇଣ୍ଡ ନ କରିବି ଗୋଟେ କଥା କହିବି ଏଇଟା ଟିକେ ଢାଳି ଦିଅନ୍ତୁ ଗ୍ଲାସ୍ରେ ଆଉ ତମେ ନିଜେ ଢାଳି ଦେଉନ ଆକ୍ଚୁଆଲି ସେ ଘଟଣା ଅଲଗା ଆପଣ ଟିକେ ଢାଳି ଦେଉନାହାନ୍ତି ଟିକେ ଢାଳି ଦିଅନ୍ତୁ ପଛରେ ଜାଣିପାରିବେ ଯେ ଢାଳନ୍ତୁ ଟିକେ ଢାଳି ଦିଅନ୍ତୁ ବାସ୍ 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 ଥାଉ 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 ଟିକେ ୱେଟ୍ ତାହେଲେ ମୁଁ ଟିକେ ମିନେରାଲ୍ ୱାଟର୍ ମିଶାଏ ବାସ୍ ଟିକେ ପିଆଇ ଦିଅନ୍ତୁ ତୁ କ'ଣ ଗଜପତି ତତେ ଆମେ ମଦ ଢାଳି ଦେବୁ ମଦ ତତେ ପିଆଇ ଦେବୁ ତାପରେ କହିବୁ ମତେ ନେଇ ଘରେ ଆଣିକି ଶୁଆଇ ଦିଅ ତାପରେ କହିବୁ ମତେ ବିଞ୍ଚି ଦିଅ ମତେ ଟିକେ ଲୁଙ୍ଗି ଟେକିକି ଟିକେ ପବନ ସୋଲୁ ସୋଲୁ କରିଦିଅ ଆକ୍ଚୁଆଲି ଆପଣ ମତେ ଭୁଲ ବୁଝିଲେ ମୁଁ ନୂଆ ବାହା ହେଇଛି ତ ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ ଆକ୍ଚୁଆଲି ସିଏ ରାଣ ନିୟମ ପକେଇ କହିଛି ଯେ ମଦ ଛୁଇଁବନି ବୋଲି ସେଥିପାଇଁ ଆପଣ ଯଦି ଟିକେ ମତେ ପିଆଇ ଦେଇଥାନ୍ତେ ତା ରାଣଟା ରହିଯାଇଥାନ୍ତା ତୋର ତାହେଲେ ଲେଡ଼ିଜ୍ ପ୍ରୋବ୍ଲେମ୍ ନା ତୁ କହିଥାନ୍ତୁ ଆରେ ମଦ କିଣିବାକୁ ଆଉଥିବା ଅଧାରୁ ଅଧିକ ପରସେଣ୍ଟ ଲୋକଙ୍କର ସେଇ ସମାନ ପ୍ରୋବ୍ଲେମ୍ ତୁ କହିଥିଲା ମୋତେ ତ ନିଜେ ପିଆଇ ଦେଇଥାନ୍ତି ତୁ ଛାଡ଼ ମାରି ତ ସାରିଲିଣି ଆଉ କ'ଣ ମାଡ଼ ଫେରେଇ ହବ ତୁ ଛାଡ଼ ମୁଁ ତତେ ପିଇ ଦେଉଛି ତୁ ପିଇ ଦେ ଆସିଛି ଆଜ୍ଞା ରହିଲି କ'ଣ ନେବେ ତାଙ୍କୁ ଯୋଉ ନିପ୍ଟା ଦେଲେ ମୋତେ ଗୋଟେ ଦେଉନାହାନ୍ତି ଢାଳିକି ଟିକେ ପିଆଇ ଦେଉନାହାନ୍ତି ତାଙ୍କୁ ଯେମିତି ପିଆଇଥିଲେ କ'ଣ ତମ ସ୍ତ୍ରୀ ବି ତମକୁ କହିଛି ମଦ ନ ଛୁଇଁବା ପାଇଁ ନାଇଁ ତମେ ମୁଁ ତ ବାହା ହେଇନି ଇଆଡ଼ିକି ଟିକେ ଶୁଣିଲ ତାକୁ ପିଆଇଲ ଆଜ୍ଞା ଗୋଟେ ଲିପ୍ ଦିଅନ୍ତୁ ପଇସା ଦିଅ ପଇସା ଦଉଛି Ha ha ha!
ଦଉଛି ଦଉଛି। ପାଞ୍ଚ ଟଙ୍କାଟା ସର୍ଟେଜ୍ ହେଉଛି। ଆଜ୍ଞା ଆପଣ ପାଞ୍ଚ ଟଙ୍କାଟା କାଲି ଦେଇଦେ। ନାଇଁ ନାଇଁ ତୋର ଆଉ ଦବା ଦରକାର ନାହିଁ, ତୁ ଯା ଯା, ପାଖରେ ନାହିଁ ଧନ କିନ୍ତୁ ମଦ ପିଇବା ପାଇଁ ପୁଅର ମନ, କିନ୍ତୁ ଯାହା ବି ହଉ ଶେଷରେ ପାଞ୍ଚ ଟଙ୍କାଟା ଦବ ବୋଲି ତ କହିଲା, ଏମିତିଆ ଭଦ୍ର ଲୋକଙ୍କ ପାଇଁ ଆକ୍ଚୁଆଲି ଦୁନିଆ ଚାଲିଛି। ହଉ ଚାଲ, ସେଟା ମଦ ବି ଗୋଟେ ଏମିତିଆ ଜିନିଷ ଯିଏ ସେଟା ଥରେ ପିଇଛି ତା ଗୁଣ ସିଏ ଜାଣିଛି। ଆଜିକାଲି ଯୁଗରେ ପ୍ରେମରେ ଧୋକା ଯେଉଁ ରେଟ୍ରେ ବଢି ବଢି ଚାଲିଛି, ସେଇ ରେଟ୍ରେ ମଦ ଦୋକାନରେ ବେପାର ମଧ୍ୟ ବଢୁଛି। ଦେଖ ଗୋଟେ ହୃଦୟ ଭଙ୍ଗା ଆସିଲାଣି, ୟାର ଖାଲି ହୃଦୟ ଭାଙ୍ଗିନି ରେ ପୁଅ, ଯାହା ଜଣାପଡ଼ୁଛି ୟାର ବ୍ରୁକ ସହିତ ହାଇଡ୍ରକ୍ସ ମଧ୍ୟ ଭାଙ୍ଗି ରହିଯାଇଛି। ସିଏ ପୁରା ମୋର ଧୋକା ଖାଇଛି, ଟିକେ କାନ୍ଦିକି ଯୋଡ଼ ବୁଡ଼ ହେଲା। ପଚାରିଲ ଭାଇକି ଦେଖିବା, ମୁଁ ଡେଲି କାଉଣ୍ଟର ଆସିବା ଲୋକ ଭାଇ, ଦେଲ ଦେଲ ମୋ ମାଲଟା। ସକାଳୁ ଉଠିଲେ ମଦରେ ମୁହଁ ରହିବା ଲୋକ ହଉଛି ମୁଁ, ତମେ କି ମଦୁଆ ବା, ତମ ଗାଲ ଦେଖିଲେ ଯିଏ କହିବ ଅମୁଲୁଖିଆ ଛୁଆ, ଦେଖିଲ ଏଇ ବଡି ଦେଖ, ଏଇ ବଡି ଦେଖି ଯିଏ କହିବ ନାଇଁ ଟୋକା ପ୍ରକୃତରେ ମଦ ପିଇବି ଭିତରୁ କି ଯାଇ ପୁରା ଶିଖିଗଲା କିଡିନ ଫିଡିନ। ଆଉ କ'ଣ ନା, ଆଜି ମେଡିକାଲ ଯାଇଥିଲି, ଡାକ୍ତର କହିଲା ଆଉ ଥରେ ମଦ ପିଇବୁ ମରିବୁ, ତଥାପି ମୁଁ କାଉଣ୍ଟର ଆଇଛି। ଆମ ବଂଶ ବୁନିଆଦି ମଧୁଆ, ଆମର 14 ପୁରୁଷ ମଧୁଆ ଜାଣିଛ, ଆମ ଜେଜ ଅଣଜେଜ ଅମଳରୁ ଆମେ ମଦ ପିଇ ଖାଉଛୁ। ରଖମ ତମ ଜେଜ ଅଣଜେଜ, ଆମ ଗାଁରେ ମୋ ଜେଜ ମଦ କମ୍ପିଟିସନ ଚାଲିଥିଲା, ଗୋଟାଏ ଥର ଦଶଟା ବିଓର ପିଇଲେ ଏକା ଥରେ ଫାଷ୍ଟ। ଆରେ ମୋ ଜେଜ କଥା ଶୁଣିଲେ ତମ କାନରେ ହାତ ଦେବ, ଆମ ଗାଁରେ ସେ ମଦ ପିଇବା ପ୍ରତିଯୋଗିତା ଚାଲିଥିଲା, ମୋ ଜେଜ ଏକା ଥରିକରେ 52 ବିଓର ପିଇଲେ। କଣ ଫାଷ୍ଟ ହେଲେ? ଫାଷ୍ଟ ହେଲେ ଯେ, କିନ୍ତୁ ଗାଁ ଲୋକଙ୍କୁ ଭୋଜି ଦେବାକୁ କହିଲା। କଣ ଖୁସିରେ? ନାଇଁ ମୋ 52 ବିଓର ବୁଢା ପିଇଲା, ଆଉ କଣ ବଞ୍ଚିବ, ଉପରୁ ଚାଲିଗଲା, 11 ବୋଧି ଦବାକୁ ପଇଲା। ଆଉ ରଖମ ତମ ଡଙ୍ଗରା କଥା ଦେଲ ଭାଇ, ଭାଇ ମୋତେ ତମ ବାକାଡି ବି ଦେଲ, ମୋ ମାଲଟା ଦେଲ। ଆ ଭାଇ ମାନେ କାଇଁ ସେମିତି ହଉଛ, ଆ ମୋ ନଜରରେ ତମେ ଦି ଜଣ ଯାକ ହଉଛ ମଦୁଆ, ବ୍ୟସ୍ତ ହୁଅନି, ମୁଁ ଏକା ବେଳେ ଦି ଜଣଙ୍କୁ ମଦ ଦେବି, କାହାକୁ ଆଗ ନୁହଁ ପଛ ନୁହଁ, ଧର ହେ ଅନନ ଏକା ମାଡ଼ାକେରେ ବୋତଲ ଟେକିବି, ବିନା ପାଣିରେ ପୁରା ଟେକିବି, ଗୋଟା ରାହାରେ ଏକାଥରେ ପିଇବି, 15 ସେକେଣ୍ଡରେ ଟେକିବି। ଆଉ ତମର ଯଦି ମଦ ପିଇକି ମରିବାର ଅଛି ଯାଇକି ବାହାର କୋଉଠି ମର, ଏ କାଉଣ୍ଟର ଆଗରେ ପଳାଇଲେ କମ୍ପିଟିସନ ଲଗାଇବୁ, ଜାଣି ଯାଅ ତମ ସବୁ ପିଇ ପାଇକି ମରିବ, ହେଲା ମୋର ଲାଇସେନ୍ସ କ୍ୟାନସଲ ହବ। ଛଟକି ଚାଲିରେ ଲୋଟଡି ଖାଉଛୁ ଭାଇନା, ଗୋଟେ ମ୍ୟାଜିକ୍ ମୋମେଣ୍ଟ ଭୋଟକା ଫୁଲଟେ ଦେବେ। ଆରେ ଗୋଟେ ମ୍ୟାଜିକ୍ ମୋମେଣ୍ଟ ଫୁଲଟେ ଦେ। କେତେ ଅଛି? 700। ହଁ 700 ଟଙ୍କା, 500 ଟଙ୍କା ନଉନ, ହଁ 550 ଟଙ୍କା ନିଅ ଫାଇନାଲ। ଆଉ କ'ଣ ଆକୁ ଏକ ନମ୍ବର ମାର୍କେଟ ପରିବା ଭାବିଲ ନା କ'ଣ? ଆଉ ମଦ ଦୋକାନକୁ କାଇଛ, ମଦ କିଣିଲା କଥାବାର୍ତ୍ତା କ'ଣ ନା ଭାଇ? ଦବା ନବା ରେଟ୍ଟା କୁହ, ମୁଁ ଡେଲି କଷ୍ଟମର। ମ୍ୟାଡ଼ାମ ତମେ ମିଛ କହୁଛ, ତମେ ଆଖି ଫୁଟି ଯାଉନି, ତମେ ତ ସୁଟିଂ ପାଇଁ ଆମେ 2 ଦିନ ହେଲା ନୂଆ ସେଟଅପ୍ ତିଆରି କରୁଛୁ, ଏଇ ତ କାଲି ଓପନିଂ ହେଲା ମଦ ଦୋକାନ, ତମେ ରେଗୁଲାର କେମିତି କିଣିଲ ମଦ? ତମେ 700 ଟଙ୍କା କହିଥିଲ, ତମ କଥା ନାହିଁ କି ମୋ କଥା ନାହିଁ, 550 ଫାଇନାଲ। ମ୍ୟାଡ଼ାମ ଦିଅନ୍ତୁ ଦିଅନ୍ତୁ, ଚାଲ ଚାଲ
ପଳେଇଲେ ଏଠି ବାର୍ଗେନିଂ କରିବାକୁ। ଏଇଟା କ'ଣ ମାନେ ଫଳ ଫଳ ଦୋକାନ ନା ଲୁଗା ଫୁଟବାର ଦୋକାନ? ଚାଲ ଚାଲ ଚାଲ, କୁଆଡ଼ୁ ପଳେଇଉଛନ୍ତି ସବୁ? ଭାଇ ପଛରୁ ଡାକିଲେ ମୁଁ ଶୁଣିବିନି। ଆମେ ବି ତମକୁ ଆଉ ପଛରୁ ଡାକିବୁନି ମଜା। କୁଆଡ଼ୁ ସବୁ ଚାଉଳ କଷ୍ଟମର ପଳେଇଯାଉଛନ୍ତି, ଆମେ ଭାବିଲାକୁ ମାନେ ଫୁଟପାତ ଲୁଗା ଦୋକାନ ହବ, ପଛରୁ ତାକୁ ଡାକିବୁ? ନାଇଁ ମ୍ୟାଡ଼ାମ ଦେଢ଼ଶହରେ ନେଇଯା। ଭାଇ ଛଅଶହ ଫାଇନାଲ। ଆସନ୍ତୁ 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 ବାବୁ, ଝିଅ ଦେଖିକି ମାନେ ଆଳିଗଲା ନା କ'ଣ? ଦେଖୁନୁ କ'ଣ କରୁଛୁ। ଆପଣଙ୍କୁ ସେ ଦଶ ଟଙ୍କିଆ ତାଡ଼ି ଦରକାର, ସେ ଆଗରେ ସେ ରନ୍ଧାରନ୍ଧି କହୁଛି ଗୋଟା ବୁଳି ଯାଉ ସେଇଠି ପିଇଦେବ, ଆଇଲେ ସାତ ଦଶ ଟଙ୍କିଆ ଫରେନ୍ ଲିକର ପିଇବ, ଫରେନ୍ ଡ୍ରେସ୍ ପିନ୍ଧିକି ଏଇଟା ତାଡ଼ି ପିଇବାକୁ ଯୋଗ୍ୟତା ନାହିଁ ତମର। ମ୍ୟାକଡଲ ଫୁଲ ଗୋଟେ ଦିଅ। ଦଉଛି। ଏ ଭୋଳା, ଫୁଲ ଗୋଟେ ଆଣେ ମ୍ୟାକଡଲ। ଆରେ ଆଜି କାହା ଘରେ ପଶିବା? ଆଜି ଗୋଟେ ବଢିଆ ଘର ଦେଖିଛି, ପ୍ରାଚୀନ କ୍ଲବ। ଆରେ ହେଇ ପ୍ରାଚୀନ କ୍ଲବରେ ତ ମୋ ଘର, ଗଳି ନମ୍ବର ସାତ। ଗଳି ନମ୍ବର ସାତରେ ତ ମୋ ଘର ପଡିବ। ସେଠି ଅଛି ଗୋଟେ ଦୁଇ ମହଲା ନାଲି କଲର ବିଲ୍ଡିଂ। ଆରେ ଶଳା, ମୋ ଘର ବିଷୟରେ କଥା ହଉଛନ୍ତି? ଆଉ ସେ ଘର ଆଗରେ ଲାଗିଛି ଧାଡ଼ିକି ଧାଡ଼ି ଆମ୍ବ ଗଛ। ସେଟା ଆମ୍ବ ଗଛ ନୁହଁ, ସେଟା ହଉଛି ଦେବଦାରୁ ଗଛ। ଭାଇ ତମେ କେମିତି ଜାଣିଲେ କି? ଆରେ ଶଳା, ଏଇଟା ପୁରା ମୋରି ଘର। ହଇରେ ଶଳୀ, ଶଳା ମୋରି ଠୁ ମଦ କିଣିକି ପିଇବ, ଶଳା ମୋରି ଘରୁ ଚୋରି କରିବ। ଚାଲ ଶଳାଠୁ ଚାଲ, ଶଳା ଦାଗି ଶଳା କୁଆଡ଼େ ଚାଲି ଆଇଲେ। ନାଇଁ ଭାଇ ନା, ଜାଣିଲୁ ଏଇଟା ଭାଇଙ୍କ ଘର, ଆମେ ବସି ବୁଝେଇ କରେ। ତମେ କେହି ଟେନସନ୍ ନେଇନି ହେଲା, ଆମେ ଆଜି ଗୋଟେ ଅଲଗା ଜାଗା ଯିବା ଚୋରି କରିବୁ। କାଞ୍ଚନ ବିହାରରେ ଯିଏ ଆଜି ଚୋରି କରିବା ହେଲା। ଶଳା କାଞ୍ଚନ ବିହାର ପରା ମୋ ଶ୍ୱଶୁର ଘର। ଶଳା ତମରି ଭଳିଆ ଚୋର ଦାଗିମାନଙ୍କ ପାଇଁ ଆଜି ମଦ ନା ଖରାପ ହଉଛି। ଆରେ ମଦ କ'ଣ ହେଇଛି ପିଇକି ଚୋରି କରିବା ପାଇଁ? କେତେ କେତେ ନେତା ମନ୍ତ୍ରୀ ଡକ୍ଟର ଇଞ୍ଜିନିୟର ପୋଲିସ କେତେ ଟେନସନ୍ ନଉଛନ୍ତି ଦିନ ସାରା, ଆଉ ରାତି ହେଲେ ଟିକେ ମାଲ ପିଇକି ଯିବେ, ଟିକେ ରିଲାକ୍ସ ହେଇକି ଶୋଇବେ। ତମରି ଭଳିଆ ସବୁ ରାତିରେ ପିଇକି ଶଳା ଚୋରି କରିବେ ସବୁ। ଭାଇ ମାଲଟା ଜଲ୍ଦି ଦେଲ, ଆମେ ଯିବୁ। ଆଉ ରହୁନ ବ୍ୟସ୍ତ କାହିଁ ହଉଛ, ଯାଇଛିବା ପିଲାଟା ପେଟରୁ ପୁଣି ଖୋଲିକି ଆଣି ଦେଲେ ତ ନବ। କାଉଲ ୱାଲ ଖାଲି ହଉଛ ପିଇବାକୁ? ନାଇଁ ନାଇଁ ମଦ ପିଇବି ନାଇଁ, ଚାଳର ମୋ ଛଣ ନାଇଁ, ଚୁଲି ମୁଣ୍ଡେ ନୁଣ ନାଇଁ, ମତେ ଭାରି ନାଦ ଲାଗୁଛି, ମାଇକି ନା ବାଡ଼ ହଉଛି। ବାବୁ ବତିଶ ଦିନ ଲାଗିଛି ଗାଇନି, ସ୍ତ୍ରୀକି ମୋର ଏଚ୍ ଆଇ ଭି, ପୁଅକୁ ମୋର ଏଡ୍ସ। ଆପେ ଏଚ୍ ଆଇ ଭି ଆଉ ଏଡ୍ସ ଦିଟା କପଡ଼ା ଗୋଟାଏ ରୋଗ, ସେଇଥିପାଇଁ ବୋଧେ ଲକ୍ଷଣ ଏକା ଦେଖଉଛି ଆଉ। ବତିଶ ଦିନ ହେଲା କିଛି ଖାଇନି ବାବୁ, କ'ଣ ଗୋଟେ କିଛି ଦିଅ ବାବୁ। ଆଚ୍ଛା ଭାଇ ଫରେନ୍ ମାଲ କ'ଣ ଅଛି? ଗୋଟା ଅଭି ସେଭେନ୍ ନେଇ ଦିଅ। ଏରେ ତୁ ପାଇଁ ନା କହୁଥିଲୁ ତୁ ପଚିଶ ଦିନ ହେଲା କିଛି ଖାଇନୁ ବୋଲି, ଆଉ ପୁଣି ମଦ କମାଉଛୁ ଭାଇ? ଓହୋ, ମୁଁ କହିଲି ମୁଁ ବତିଶ ଦିନ ହେଲା କିଛି ଖାଇନି ନା, ଆଉ କ'ଣ ପିଇନି, ମୁଁ ଡେଲି ପିଉଛି। ଆଏ ନିଭରୁ ପୁରା ଦଶ ଟଙ୍କା ସର୍ଟେଜ୍ ହେଉଛି। ୱାଟ୍ ୱାଟ୍, ମୋ ପେଟ ପଡ଼ିଯାଏ ମଦ ପିଇବାକୁ, ତୁ ପେଟିଏ ପେଟିଏ ପିଉ, ବୋଝୁ ପୁରା ମୁଣ୍ଡିଆ ଭାଉ, ବାବାରେ ବୋଝୁ ପୁରା ମୁଣ୍ଡିଆ ଭାଉ। ବାବୁ ଗୋଟେ ଦଶ ଟଙ୍କା ଦିଅ। ରହ, କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛନ୍ତି ବାବୁ। ନାଇଁ ନାଇଁ ନାଇଁ, ଦେଖିଲ କେତେ ଟଙ୍କା ହେଲା? ପେଟ ପାଟଣା ପାଇଁ କେତେ କଣ କରିବାକୁ ପଡୁଛି, ଆଜି ମୋର ହାତ ନାହିଁ କାଲି ଗୋଡ ନଥିଲା, କଷ୍ଟ ନକଲେ କଣ କୃଷ୍ଣ ମିଳି? ହଉ ଭାଇ ମୁଁ ଯାଉଛି, ଝୁମ୍ପୁରା ମୁଣ୍ଡିଆ ଭାଇ ମୁଁ ଯାଉଛି। ଆଲୋ ଛୁଇଲେ ତ ତେ କରେଣ୍ଟ ମାରେ ପୁରା ଟନା ଭାଇ, ଗୋଟେ ଦି ଟଙ୍କା ହବ। କ'ଣ ପାଇଁ? ଏଇ ଚାଖଣା ପାଇଁ ଗୋଟେ ରସୁଣ ଆଚାର ଦରକାର। ଚାଲ ଛାଡ଼େ ମଦ ପିଇବାକୁ, ଆଗରେ କଲେକ୍ସନ କରିଦବା ଆଉ। ବୋଲେ କାଁ କାଁ, ବୋଲେ କାଁ କାଁ, ବୋଲେ କାଁ। ଟଙ୍କା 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 ନାହିଁ ତ ଏ ଦୁନିଆଟା ଅଙ୍କା ବଙ୍କା। ଭାଇ ଓ ଭାଇ ଭାଇ ମା, ଆଉ ଗୋଟେ ରୟାଲ ଗ୍ରୀନ ନିପ ଦେଲ, ଆଉ ପଇସା ଫେରୁନ।
ଦିଅ ଆଉ ଗୋଟେ ନିପ୍ ଦିଅ ଆଉ ଇଏ କଣ ଇଏ ପା ତମରି ବାଦାମ ଆରେ ଇଏ ମୋର କଣ ହବ ମୋ ଟଙ୍କିକିଆ ରସୁଣ କଟରେ କୁଆଟ ଉଠିଯିବ ଯେତେବେଳେ ବାଦାମ ଧରି ଦଉଛ ଆଉ ରଖ ରଖ ତମ ବାଦାମ ରଖିଲ କଣ ନେବି କଣ ନେବି ଭାଇ ରୟାଲ ଗ୍ରୀନ୍ ନା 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 ବାକାଡ଼ି ବାକାଡ଼ି ନା ଇଏ ମ୍ୟାଜିକ୍ ମୋମେଣ୍ଟ ଠିକ୍ ହବ ଭାଇ ମ୍ୟାଜିକ୍ ମୋମେଣ୍ଟ ଗୋଟେ ନା ନିଭ ନୁହଁ ନିଭ ନୁହଁ ହାଫ୍ ଗୋଟେ ଦେଇଦିଅ ନା ପାଇବନି ହାଫ୍ ପାଇବନି ତାହେଲେ ହାଫ୍ ଗୋଟେ ନାଇଟ୍ ଗୋଟେ ଜଲ୍ଦି ଭାଇ ଜଲ୍ଦି ଜଲ୍ଦି ହଁ ଦଉଛି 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 ଏତେ ଆଉ ଛାନିଆ ହୁଅନି ମୋ ଦେ ହାଫ୍ ଗୋଟେ ନାଇଣ୍ଟି ଗୋଟେ ଦେ କ'ଣ ଭାଇ ଆଜି ଏତେ ଖୁସି ନା ଆକ୍ଚୁଆଲି କଥା କ'ଣ କି ସ୍ତ୍ରୀ ମୋର ବାପ ଘରକୁ ଯାଇଛି ତ ଗୋଟା ମଉକା ମିଳିଯାଇଛି ମୋତେ ଆଉ ଆଜି ମାନେ ପୁରା ପିପ୍ ମାନେ ଆଜି ଖାଲି ବେଡ୍ରୁମ୍ରେ ଖାଲି ଗଡ଼ିବି ଆଜି ଖାଲି ମାନେ ଉଲକୁ ନେଇକି ଆଜି ଗଡ଼ିବି କେହି ତ କହିବାକୁ ନାହିଁ ଆଉ ଭାଇ ଜଲ୍ଦି ଜଲ୍ଦି ମୋତେ ଦିଅ ଭାଇ ଏମିତି ପିଇଦେବି ଯେମିତି ଆଉ ଦୁଇ ମାସ ଯାଏ ଦରକାର ପଡ଼ିବନି ଦିଅ ଭାଇ ଜଲ୍ଦି ସ୍ତ୍ରୀ ଫୋନ୍ କଲା ଭାଇ ହ୍ୟାଲୋ ଧନ ତମେ କେବେ ଆସିବ ଯା ତମ କଥା ବହୁତ ମନେ ପଡ଼ୁଛି ପଳାଇ ଆସ ମୋତେ ଭାରି ଏକାଠିଆ ଏକୁଟିଆ ଏକୁଟିଆ ଲାଗୁଛି ହଁ ମୁଁ ଘର ଅଛି ଘର ଅଛି ହଁ ହଁ ତମେ ଜଲ୍ଦି ପଳାଇ ଆସ ବହୁତ ମନେ ପଡ଼ୁଛି ତମ କଥା ଆଇ ଲଭ୍ ୟୁ ରଖୁ ବୁଝିଲ ଭାଇ ଆଉ ଚମତ୍କାର ଆକ୍ଟିଂ କରୁଛ ବଢିଆ ଆଉ ତମେ ଖୁସି ରହିବୁନି ଆଉ ଆମେ ରହିବୁ ନିଅ ନିଅ ତମେ 20 ଟଙ୍କା ନିଅ ନାଇଁ ନାଇଁ ଥାଉ ରଖ୍ତା ରଖ୍ତା 20 ଟଙ୍କା ସେ ଟୋକାକୁ ଦେଇଦିଅ ଖର୍ଚ୍ଚ କରିବ ନା ଖୁସିଟା ବାଟିଲେ ଭଲ ନା ଆମେ ଚଷମ ଯାଉ ଆଜି ତୋର ମଉକା ଆଉ ହଁ ହଁ ଜୀବନରେ ଯିଏ ତା ସ୍ତ୍ରୀକି ଏତିକି ମିଛ କହି ଶିଖିଛି ତା ପରିବାରଟି ମୁଁ ଦେଖୁଛି ଖୁସିରେ ଅଛି ଆଉ ଆମେ ତ ରୋକଟୋକ ଲୋକ ଆଉ ଡାଇରେକ୍ଟ ଯାଉଛୁ ସ୍ତ୍ରୀ ଲୋକକୁ ଆଡ଼ୁ ସାଡ଼ୁ ଘରେ ଯାଇ କହିଦେଉଛୁ ଆଉ ସିଏ ତ ମାଇବ ଲୋକ ସିଏ ଦୁଇ ଗୁଣା ମୋ ଉପରେ ଚଢ଼ୁଛି ଚଢ଼ିବ କ'ଣ କହିଲୁ ଆଜି ଆମ ସାଙ୍ଗ ରାକେଶର ବାହାଘର ଗୋଟେ ଆମେ ବରଯାତ୍ରୀରେ ଆଇଛୁ ଗୋଟେ ଗଣ୍ଡଗୋଳ ନକଲେ ଭଲ ଲାଗିବ ଗଣ୍ଡଗୋଳ ହବ ନା ଏଇଠି କରିଦବା କହିଲେ ଏଇଠି ଗଣ୍ଡଗୋଳ କରିଦବା ଆ ଯାଉନ ଝିଅ ଏଠି ଗଣ୍ଡଗୋଳ କରିବ କୋଉ ଘର ଆଇଛୁ ବେ ଆଉ ବରାତ୍ରୀ ଆସିକି ଦୁନିଆ ରଙ୍ଗ ଦେଖୁଛନ୍ତି ସେଟା ବାଜିବ ଅନେଇଲ ପୁରା ଗଣ୍ଡଗୋଳ ଛାଡ଼ିଯିବ ଚାଲୁ ହଁ ରାକେଶ ତୁ ଯାଇ ଫୁଲ କାହାର ଭିତରେ ପଇସା ଜାଣିଲୁ ଆରେ କିମତ ଦେଇଥିଲୁ ଆଉ ଝିଅ ଘର ଗାଁ ମୁଣ୍ଡରେ ଓହ୍ଲେଇକି ମୂର୍ତ୍ତି ଦେଲା ବେଳକୁ ଆଉ ନିଶା ନାହିଁ ନାଇଁ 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 ଆମେ ଏଠି ମଦ କାଉଣ୍ଟରରେ ଠିଆ ହେଇଛୁ ତୁ ଆମେ ସ୍କାନର ପଠଉଛୁ ତୁ ପଇସା ପଠା ମୁଁ ମୋ ସାଥୀ ବୋତଲ ସରିବନି ଆଜି ସାରା